ହାଏ ଫ୍ରେଣ୍ଡସ୍, ମୁଁ ଡିଲେଶ୍ୱର ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଟେକ୍ ଟିପ୍ସ ୱିଥ୍ ଡିଲେଶ୍ୱର କୋଚ୍। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଗତ 7 ତାରିଖ ଦିନ କାଳିଆ ଯୋଜନାର ଦ୍ୱିତୀୟ କିସ୍ତିର ଟଙ୍କା କିଛି ଲୋକଙ୍କ ଆକାଉଣ୍ଟରେ ପଡ଼ିଯାଇଛି ଓ କିଛି ଲୋକଙ୍କ ଆକାଉଣ୍ଟରେ ପଡ଼ିନାହିଁ। ତ ତାହା କେବେ ପଡ଼ିବ ଓ କ'ଣ ପ୍ରୋବ୍ଲେମ୍ ଯୋଗୁଁ ପଡ଼ିଲା ନାହିଁ, ସେ ସବୁ ସମ୍ପୂର୍ଣ୍ଣ ଭାବେ ଜାଣିବା। ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲ୍କୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ତାହେଲେ ତଳରେ ଥିବା ନାଲି କଲର୍ର ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିକି ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ଗତ 7 ତାରିଖ ଦିନ କାଳିଆ ଯୋଜନାର ଦ୍ୱିତୀୟ କିସ୍ତି ଟଙ୍କା କିଛି ଲୋକଙ୍କ ଆକାଉଣ୍ଟରେ ପଡ଼ିଯାଇଛି ଓ କିଛି ଲୋକଙ୍କ ଆକାଉଣ୍ଟରେ ପଡ଼ିନାହିଁ। ତ କେବେ ପଡ଼ିବ ନା, ଆମର ଯେଉଁ ଏଗ୍ରିକଲଚର୍ ଅଫିସର୍ ବା କୃଷି ମନ୍ତ୍ରୀ ଅରୁଣ କୁମାର ସାହୁ କହିଛନ୍ତି କି ଏ ଯେଉଁ ବୁଲବୁଲ ବାତ୍ୟା, ଓକେ, ବୁଲବୁଲ ବାତ୍ୟା ଯୋଗୁଁ ପ୍ରଶାସନିକ କ୍ଷେତ୍ରରେ କିଛି ପ୍ରୋବ୍ଲେମ୍ ଦେଖାଗଲା ଓ ସେଥିପାଇଁ ଆମର କିଛି ଲୋକଙ୍କ ଆକାଉଣ୍ଟକୁ ପଇସା ଟ୍ରାନ୍ସଫର୍ ହୋଇପାରିଛି ଓ କିଛି ଲୋକଙ୍କ ଆକାଉଣ୍ଟକୁ ପଇସା ଟ୍ରାନ୍ସଫର୍ ହୋଇପାରିଲା ନାହିଁ। ସେଥିପାଇଁ ଏ ଯେଉଁ ନଭେମ୍ବର 20 ତାରିଖ, ଓକେ, ନଭେମ୍ବର 20 ତାରିଖ ବା ଏଇ ମାସର ଲାଷ୍ଟ ୱିକ୍ ବା ଲାଷ୍ଟ ଶେଷ ସପ୍ତାହରେ ସମସ୍ତଙ୍କ ଯାହାର ଲିଷ୍ଟ ଅଛି, ଓକେ, ଯେଉଁ ଭେରିଫିକେସନ୍ ଲିଷ୍ଟ ଅଛି, ଲିଷ୍ଟରେ ଯାହାର ନାମ ଅଛି ସମସ୍ତଙ୍କ ଆକାଉଣ୍ଟରେ 20 ତାରିଖ ସୁଦ୍ଧା ବା ଶେଷ ସପ୍ତାହରେ, ଓକେ, ଏଇ ମାସର ଶେଷ ସପ୍ତାହରେ ଆମର ଦ୍ୱିତୀୟ କିସ୍ତି ଟଙ୍କା ଗୁଡ଼ିକ ପଡ଼ିଯିବ ବୋଲି କହିଛନ୍ତି। ତ ଫ୍ରେଣ୍ଡସ୍, ଯାହାର ଲିଷ୍ଟ ଅଛି କେମିତି ଦେଖିବି, ଓକେ, କେମିତି ଦେଖିବେ ତାକୁ ଆମେ ଜାଣିବା। ଓକେ ଫ୍ରେଣ୍ଡସ୍, ଦେଖନ୍ତୁ ଆପଣ କ'ଣ କ'ଣ କରିବେ, କାଲିଆ ଯେଉଁ ସାଇଟ୍ ଆମର, ଆପଣ ଯେକୌଣସି କ୍ରୋମ୍ ବ୍ରାଉଜର୍କୁ ଯିବେ, ଆପଣଙ୍କ କ୍ରୋମ୍ ବ୍ରାଉଜର୍ରେ ଟାଇପ୍ କରିବେ କ'ଣ, kalia.co.in, ଓକେ, kalia.co.in ଟାଇପ୍ କଲା ପରେ ଏମିତି ଇଣ୍ଟରଫେସ୍ ବା ଏମିତି ପେଜ୍ଟି ଖୋଲିଯିବ। ଆଉ ଯେଉଁ କର୍ଣ୍ଣର୍ରେ 3 ଲାଇନ୍ସ ଅଛି, ଓକେ, ଏଇ 3 ଲାଇନ୍ସରେ କ୍ଲିକ୍ କରିବେ। ଓକେ, କ୍ଲିକ୍ କଲା ପରେ ପୁଣି ଆପଣ ଏମିତି ପେଜ୍ଟି ଖୋଲିଯିବ। ଆଉ ଯେଉଁ ଦ୍ୱିତୀୟ ଅପ୍ସନ୍ ଅଛି ହିତାଧିକାରୀ, ଓକେ, ହିତାଧିକାରୀ ଅପ୍ସନ୍ରେ କ୍ଲିକ୍ କରିବେ। ଓକେ, କ୍ଲିକ୍ କଲା ପରେ ଆପଣ ୱେଟ୍ କରୁ, କ୍ଲିକ୍ କଲା ପରେ ଆପଣଙ୍କ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେବେ, ଓକେ, ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେବେ, ବ୍ଲକ୍ ସିଲେକ୍ଟ କରିନେବେ ଓ ଆପଣଙ୍କ GP ବା ଗ୍ରାମ ପଞ୍ଚାୟତ ସିଲେକ୍ଟ କରିନେବେ। ଆଉ ଭ୍ୟୁ ଅପ୍ସନ୍ରେ କ୍ଲିକ୍ କରିବେ। ଓକେ, ଭ୍ୟୁ ଅପ୍ସନ୍ରେ କ୍ଲିକ୍ କଲା ପରେ ଆପଣମାନେ ଆପଣମାନଙ୍କ ଗ୍ରାମ ପଞ୍ଚାୟତର PDF ପାଇଯିବେ। ଓକେ, ସେଥିରେ ଆପଣମାନଙ୍କର ନାଁ ଅଛି କି ନାହିଁ ଦେଖିନିଅନ୍ତୁ, ଓ ଯଦି ସେଥିରେ ନାମ ଅଛି ତାହେଲେ ଆପଣମାନେ ଯେଉଁ ନଭେମ୍ବର 20 ତାରିଖ ବା ଏଇ ମାସର ଶେଷ ସପ୍ତାହରେ ନିଜ ଆକାଉଣ୍ଟରେ ପଇସା ଗୁଡ଼ିକ ପଡ଼ିଯିବ। ଓକେ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍ ଏ ଭିଡ଼ିଓଟି ଏତିକି ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରିନିଅନ୍ତୁ ଓ କୌଣସି ପ୍ରୋବ୍ଲେମ୍ ବା ପ୍ରଶ୍ନ ଥିଲେ କମେଣ୍ଟ ସେକ୍ସନ୍ରେ କମେଣ୍ଟ କରିକି ବତାନ୍ତୁ। ଓକେ ଫ୍ରେଣ୍ଡସ୍, ଆଉ ଏଇ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର୍ କରନ୍ତୁ, କାରଣ ଆପଣମାନଙ୍କ ସାଙ୍ଗମାନେ ବି ଏଇ ଇନଫର୍ମେସନ୍ ବିଷୟରେ ଜାଣିପାରିବେ। ତ ଫ୍ରେଣ୍ଡସ୍, ଥ୍ୟାଙ୍କ୍ ୟୁ।